ହାଏ, ମୁଁ ସରିତା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ଟେ ସେୟାର କରିବି। ଏବେ ହୋଇଛି ରାତି 3ଟା ଏବଂ ଏବେ ମୁଁ ଉଠିକି ଗାଧେଇ ପାଧୁଆ ସବୁ କାମ ସରିଲାଣି। ଏବେ ମୋ ନଣନ୍ଦ ଆଜି ଇଣ୍ଟରସିଟିରେ ପଳେଇବେ ଭୁବନେଶ୍ୱର। ମୁଁ ତାଙ୍କ ପାଇଁ କ'ଣ କ'ଣ ସବୁ କରିଛି, ଆସନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆପଣମାନେ ଦେଖିପାରୁଥିବେ, 3ଟା 15 ହେଇଛି। ଏବେ ମୁଁ ଜଲ୍ଦି ଜଲ୍ଦି ସବୁ ଆଇଟମ୍ ମୋତେ ସାରିବାକୁ ପଡ଼ିବ। ପ୍ରଥମେ ମୁଁ ଏବେ ପିଆଜ ଏବଂ କଞ୍ଚା ଲଙ୍କା ସବୁ ଆଗରୁ ମୁଁ କାଟି ଦେଇଥିଲି, ତାକୁ ପ୍ରଥମେ ମୁଁ ଏବେ ଭାଜିବି, କାରଣ ମୋତେ ପ୍ରଥମେ ଆଳୁ ଭର୍ତ୍ତାଟା ବନେଇକି ଥଣ୍ଡା ହେବା ପାଇଁ ରଖିଦେବାକୁ ପଡ଼ିବ। ଆଳୁ ଭର୍ତ୍ତା ଥଣ୍ଡା ହେଇସାରିଲା ପରେ ତ ଯାଇ ମୁଁ ଆଳୁ ପରଟା ବନେଇବି ନା। ସିଏ ତାଙ୍କର ପ୍ରଥମ ଫର୍ମାଲିଟି ହେଉଛି, "ଭାଉଜ, ତୁମେ ଆଳୁ ପରଟା କର, ମୁଁ ଆଳୁ ପରଟା ଖାଇକି ଯିବି ତୁମ ହାତର।" ପଳେଇଲା ପରେ କିନ୍ତୁ ବହୁତ ମିସ୍ କରିବି ମୁଁ ତାଙ୍କୁ। ଏବେ ମୁଁ ଅଟା ଚକଟିକି ଆଗରୁ ରଖିଦେଇଥିଲି କାଲି ରାତିରୁ, କାରଣ ଆଜି ସକାଳେ ଏତେ ମୋତେ ଭୋରୁ ଭୋରୁ ଟାଇମ୍ ହେବନି। ମୋତେ ପିଠା, ଆଳୁ ଭରତା, ଦହିବରା ସବୁ କିଛି ବନେଇବାକୁ ପଡ଼ିବ ନା, ତେଣୁ ମୋତେ ସମୟ ହେବନି ବୋଲି ମୁଁ ରାତିରୁ ଅଟା ଚକଟିକି ଫ୍ରିଜରେ ରଖିଦେଇଥିଲି। ଏବେ ମୁଁ ଆଳୁ ପରଟା, ଦେଖିପାରୁଥିବେ ଆପଣ, ମୁଁ ଏଇଭଳି ପ୍ରୋସେସ୍ରେ ହିଁ ଆଳୁ ପରଟା ବନାଏ। ହାତରେ ଆଗ ଭଲ ଭାବରେ ତାକୁ ଇଏ କରିଦେଇକି ଟିକେ ବଡ଼ କରିଦେଇଥାଏ, ତାପରେ ଯାଇକି ହାଲକେଇକି ପୁରା ହାଲକା ଭାବରେ ହିଁ ବେଲିଥାଏ। ବହୁତ ଜୋରେ ବେଲିଲେ କ'ଣ ହେବ ନା, ଆମର ଆଳୁଟା ହିଁ ବାହାରିଯିବ ସେଥିରୁ। ଏବେ ଦେଖିପାରୁଥିବେ, ପରଟା ମୋର ପୁରା ରେଡ଼ି ହେଇଗଲା। ଦୁଇଟି ହିଁ ପରଟା ମୁଁ ତାଙ୍କ ପାଇଁ କରିଲି, କାରଣ ସେ ଦୁଇଟି ହିଁ ଖାଇବେ ଆଉ ଟିକେ ଦହିବରା ବି ଖାଇବେ। ଏବେ ମୁଁ ପିଠା ପାଇଁ ପିଠଉ ବି ରାତିରୁ କରିକି ରଖିଦେଇଥିଲି। ୟାକୁ ସବୁ କାଟିକି ବି ରଖିଦେଇଥିଲି। ବାଦାମ, ଆମର ଇଏ ଆଲମଣ୍ଡ ଆଉ କିସମିସ୍ ଆଉ ନଡ଼ିଆକୁ ମୁଁ ପୁରା ପିସ୍ ପିସ୍ କରି କାଟି ଦେଇଥିଲି। ଆକୁ ସବୁ ରେଡ଼ି। ଦୁଇ ପଟରେ ହିଁ ମୁଁ ପିଠା ବସେଇବି, କାରଣ ସେ ଦୁଇଟା ପିଠା ନେଇକି ଯିବେ। ବଡ଼ ବଡ଼ କଡ଼େଇ ପିଠା ୟାର ନା। ଏଥିରେ ମୁଁ ଆଡ଼୍ କରିଛି ଚିନି, ସେସବୁ କଟା ଯାଇଥିବା ଜିନିଷକୁ ଆଉ ଗୋଲମରିଚ ଆଉ ଇଏ ଗୁଣ୍ଡକୁ ଟିକେ ଏସବୁ ଆଡ଼୍ କରି ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ଦେବି। ଭଲ ଭାବରେ ଗୋଳେଇ ସାରିଲା ପରେ କଡ଼େଇରେ ଆମେ 2 ଚାମଚ ଘିଅ ହେଉ କିମ୍ବା 2 ଚାମଚ ତେଲ, ରିଫାଇନ୍ ତେଲ ବି ଆପଣମାନେ ୟୁଜ୍ କରିପାରିବେ ଯଦି ଘିଅ ନାହିଁ, ଘିଅର ଅଲ୍ଟରନେଟିଭ୍ରେ। ତାପରେ ସେ ପିଠଉକୁ ପୁରା ଢାଳି ଦେବା ସେ କଡ଼େଇରେ। ଢାଳି ସାରିଲା ପରେ ଆକୁ ଏବେ ଆମେ ଧିମା ଆଞ୍ଚରେ, ମାନେ ପୁରା ସିମ୍ କରିକି ଗ୍ୟାସ୍କୁ ଘୋଡ଼େଇକି ରଖିଦେବା। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ପିଠା କରିବା ସମୟରେ ମୁଁ ଏଥିରେ କ'ଣ କ'ଣ ଆଡ଼୍ କରୁଛି। ଏଥିରେ ମୁଁ ଆଗ ପ୍ରଥମେ ଲୁଣ ଆଡ଼୍ କଲି। ଲୁଣ ପରେ ମୁଁ ଏବେ ଏଥିରେ ଚିନି ଆଡ଼୍ କରିବି। ଚିନି ଆପଣ ଦେଖି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ହିଁ ଚିନି ଦେବେ। ହୁଏତ ଆପଣ ବହୁତ ମିଠା ବି ଖାଇଥାଇ ପାରୁଥାନ୍ତି। ଏବେ ସେଥିରେ କଟା ଯାଇଥିବା ଆମର ସବୁ ନଡ଼ିଆ, ବାଦାମ ଆକୁ ଦେବା। ଆପଣ ଏଥିରେ କାଜୁ ମଧ୍ୟ ଦେଇପାରିବେ। ମୋ ନଣନ୍ଦ କାଜୁ ପସନ୍ଦ କରନ୍ତିନି, ତେଣୁ ମୁଁ ଏଥିରେ କାଜୁ ଦେଇନି। ଏବେ ଏଥିରେ ଆଡ଼୍ କରିବା କିଛି ଗୋଲମରିଚ ଆଉ ଗୁଜୁରାତି। ତାକୁ ମୁଁ ପାଉଡ଼ର କରିକି, ଗ୍ରାଇଣ୍ଡିଙ୍ଗ କରିକି ମୁଁ ଗୋଟେ ଡବାରେ ପୁରେଇକି ରଖିଦେଇଥାଏ ଚାହାରେ ପକାଇବା ପାଇଁ, ତେଣୁ ମୁଁ ସେଥିରୁ କିଛି ଏଥିରେ ଆଡ଼୍ କଲି। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଲା ପରେ ଆଉ ଗୋଟେ ପ୍ୟାନ୍ରେ ୟାକୁ ବସେଇଦେବି। କିସମିସ୍ ଏଥିରେ ପୁଣି ଆଡ଼୍ କରିବି। କିସମିସ୍ କିଛି ଆଡ଼୍, କିସମିସ୍ ବି ଆପଣ ଆପଣଙ୍କ ଅଲ୍ଟରନେଟିଭ୍, ସେମିତି ଅପସନାଲ୍। ଆପଣଙ୍କୁ ପସନ୍ଦ ଥିଲେ ଆପଣ କିସମିସ୍ ଆଡ଼୍ କରିପାରିବେ, ନହେଲେ ନାହିଁ। ଆର ନାଁ ହେଉଛି କଡ଼େଇ ପିଠା। ମୁଁ ଏବେ ଆଉ ଗୋଟେ କଡ଼େଇରେ କଡ଼େଇ ପିଠା ବସେଇଲି। ସେପଟରେ ଗୋଟେ ପିଠା ବସେଇଛି ଏବଂ ଏପଟରେ ଆଉ ଗୋଟେ ପିଠା ବସେଇଲି। ଦୁଇଟା ପିଠା ବସେଇଲେ କ'ଣ କି, ଏକା ସାଙ୍ଗରେ ହିଁ ବାହାରିଯିବ, କାରଣ ମୋତେ ବହୁତ କମ୍ ଟାଇମ୍ ଭିତରେ ବହୁତ କିଛି ବନେଇବାର ଅଛି। ଏବେ ଟୋଟାଲ୍ ବେଲାଏ ଆପଣ କରିଥିବେ, ଗୋଟେ ପିଠା ପାଇଁ ଗୋଟେ ବେଲା ଆଣ ହିଁ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଏଥର ଆପଣ ତାକୁ ପୁରା ଉଜାଡ଼ି ଦେଇକି, ସିମ୍ କରିଦେଇକି ବସେଇଦେବେ। 15ରୁ 20 ମିନିଟ୍ ଭିତରେ ଆପଣଙ୍କର ପିଠା ରେଡ଼ି ହେଇଯିବ। ତେଣୁ ଦୁଇ ପଟରେ ବସେଇଲି, ମୋର ଦୁଇଟା ଯାକ ପିଠା 20 ମିନିଟ୍ ଭିତରେ ରେଡ଼ି ହେଇକି ବାହାରିଯିବ। ଏବେ ମୁଁ ତାକୁ ଘୋଡ଼େଇ ଦେଲି, ଆପଣ ଦେଖିପାରୁଥିବେ। ଏବେ ଦେଖନ୍ତୁ, ପିଠା ରେଡ଼ି ହେଇଗଲା। ଆପଣ ଏବେ ଆମେ ଏବେ ଭୋର ହେଇସାରିଲାଣି। ଏବେ ମୁଁ ବରା ପାଇଁ ଆଣକୁ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ସେଥିରେ ସୋଢ଼ା ଆଉ ଲୁଣ ଟିକେ ଆଡ଼୍ କରିକି ଗୋଳେଇ ଦେଉଛି। ସୁଜି ମଧ୍ୟ କିଛି ଆଡ଼୍ କରିଛି। ଏବେ କଡ଼େଇ ବସିବା। ଦେଖିପାରୁଥିବେ, ମୁଁ ଫ୍ରିଡ଼ମ୍ ତେଲରେ ହିଁ ବରାକୁ ଛାଣିବି। ଏବେ ତେଲ ଆଡ଼୍ କରିଦେବା। ତେଲ ଗରମ ହେଲା ପରେ ଆମେ ବରା ମଧ୍ୟ ପକାଇଦେବା। ଦେଖିପାରୁଥିବେ, ମୁଁ ଆଜି ପ୍ରଥମ ଥର ବନଉଛି ଏବଂ ମୋ ଶ୍ୱଶୁର ହିଁ ମୋତେ ବତେଇ ଦେଇଛନ୍ତି କେମିତି ଦହିବରା କରିବି, କାରଣ ମୁଁ କେବେ ବି ବରା କରିନାହିଁ। ଦହିବରା, ବରା କରିଛି ନର୍ମାଲି, କିନ୍ତୁ ଦହିବରାର କନସିଷ୍ଟେନ୍ସି, କେତେ ପରିମାଣରେ ସୁଜି ଦିଆହେବ, କେତେ ପରିମାଣରେ ବିରିରେ କେତେ ସୁଜି ଦିଆହେବ, ସେଇଟା ମୁଁ ଜାଣିନଥିଲି। ଆଜି ମୋ ଶ୍ୱଶୁର ହିଁ ମୋତେ ବତେଇ ଦେଇଛନ୍ତି। ମୁଁ ଆଜି ମୋ ଶ୍ୱଶୁର ଶିଖେଇଥିବା ଉପାୟରେ ହିଁ କରିବି ଦହିବରା। ଏବେ ମୁଁ ବରା ଛାଣିବି। ବରା ଛାଣି ସାରିଲା ପରେ ତାପରେ ପୁଣି ଦହି ରେଡ଼ି କରିବି। ବହୁତ ପ୍ରକାର କାମ ବି ଅଛି। 5:30 ବେଳେ ତାଙ୍କ ଟ୍ରେନ୍ ଅଛି, ତେଣୁ ମୋତେ ସବୁ କାମ 5:30 ସୁଦ୍ଧା ହିଁ ସାରିବା ପାଇଁ ପଡ଼ିବ। 5:15ରେ ସେ ଘରୁ ବାହାରି ଯିବେ। ଦେଖିପାରୁଥିବେ ମୋ ବରା ଗୁଡ଼ିକ ଆପଣମାନେ। ଏବେ ଦେଖନ୍ତୁ, ବରା ପୁରା ରେଡ଼ି ହେଇଗଲା। ମୁଁ ଗୋଟେ ଡେକ୍ଚିରେ ଟିକେ ପାଣି ରଖିଦେଇଛି, ସେଥିରେ ଏବେ ବରାକୁ ପକାଇଦେବା। ଏଥିରେ ମିନିମମ୍ ଅଧଘଣ୍ଟେ ରହିବ ବରା। ଅଧଘଣ୍ଟେ ପଡ଼ିକି ରହିଲା ପରେ, ପୁରା ସଫ୍ଟ ହେଲା ପରେ, ଅଧଘଣ୍ଟେ ପରେ ଆମେ ଯାଇକି ତାକୁ ଚିପିକି ବାହାର କରିକି ଦହିରେ ପକାଇବା। ଏବେ ମୁଁ ପ୍ରେସରରେ ଆଳୁ ଦେଇଦେବି, କାରଣ ଆଳୁଦମ ବି କରିବା ପାଇଁ ପଡ଼ିବ। ଏଇଟା ଚନ୍ଦନଙ୍କ ଫରମାଇଶ, ଦହିବରାରେ ସେ ଆଳୁଦମ ଖାଇବେ, ଖାଲି ଦହିବରା ସେ ଖାଇବେ ନାହିଁ। ତେଣୁ ମୁଁ ଟିକେ ଆଳୁଦମ ମଧ୍ୟ କରିବି। ଆପଣ ଦେଖିପାରୁଥିବେ, ବରା ଗୁଡ଼ିକ ମୋର ପୁରା ଭାବରେ ଭିଜି ଯାଇଛି ଏବଂ ସଫ୍ଟ ମଧ୍ୟ ହେଇଯାଇଛି। ଏବେ ମୋର ଆଳୁଦମ ପାଇଁ ଆଳୁ ମଧ୍ୟ ବସିଛି ପ୍ରେସରରେ। ଏବେ ଆମେ ଦହିଟାକୁ ପ୍ରସ୍ତୁତ କରିଦେବା। ଦହିରେ ମୁଁ କ'ଣ କ'ଣ ଦେଉଛି? ଶୁଖା ଲଙ୍କା, ଧଳା ସୋରିଷ, କାରଣ ମୋ ପାଖରେ କଳା ସୋରିଷ ଆଭେଲେବୁଲ୍ ନାହିଁ। ଏବେ ଛୁଙ୍କ ଦେଇଦେବା ଆମେ ଦହିକୁ। 2ରୁ 3 ଚାମଚ ତେଲ ଆଡ଼୍ କରିଦେବେ। ସେଥିରେ ଆମର ଶୁଖା ଲଙ୍କା, ଆଉ ଶୁଖା ଲଙ୍କାକୁ ଟିକିଏ ହାଲକା ପରିମାଣରେ କଳା କଳା ହେଇଯିବା ଦରକାର ଶୁଖା ଲଙ୍କା। ତାପରେ ଆମେ ସେଥିରେ ସୋରିଷ ଆଡ଼୍ କରିଦେବା। ଧଳା ସୋରିଷଟା ବହୁତ ଭାବରେ ଫୁଟେ, ତେଣୁ ମୁଁ ଟିକେ ତାକୁ ଘୋଡ଼େଇ ଦେଲି। ଏବେ ସେଥିରେ ଭେସୁଙ୍ଗ ପତ୍ର ଆମେ ଆଡ଼୍ କରିଦେବା। ଭୃସଙ୍ଗ ପତ୍ର ଆଡ଼୍ କରିସାରିଲା ପରେ ଭଲ ଭାବରେ ତାକୁ ଗୋଳେଇବା। ସେଇଟା ଭଲ ଭାବରେ ଟିକେ ଯେମିତି ବ୍ଲାକ୍ ବ୍ଲାକ୍ ହେଇଯିବା ଦରକାର ଲଙ୍କା ଆଉ ଭୃସଙ୍ଗ ପତ୍ର। ଏବେ ଆମେ ଦହିରେ ଲୁଣ ଆଡ଼୍ କରିଦେଲି ମୁଁ। ଦହିଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି, କାରଣ ଟପ୍ ଟପ୍ ରହିଯାଇଥାଏ, ତେଣୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇ ସେଥିରେ ପାଣି ଆଡ଼୍ କରିଦେଇଛି ଗୋଟେ ଛୋଟ ଡିସ୍ରେ। ଜିରା ଗୁଣ୍ଡ ଆଉ ଲୁଣ ସେଥିରେ ଆଡ଼୍ କରିଦେଲି। ଜିରା ଲଙ୍କା ଗୁଣ୍ଡ ଏଇଟା, ହଁ, ଦେଖିପାରୁଥିବେ। ଏବେ ଆମେ ସେ ଛୁଙ୍କକୁ ଏଥିରେ ଆଡ଼୍ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ଛୁଙ୍କ, ଦେଖିପାରୁଥିବେ। ଏବେ ଆମର ବରା ତ ପୁରା ସଫ୍ଟ ହେଇଯାଇଛି, ଦେଖିପାରୁଥିବେ ଭାଙ୍ଗି ଯାଉଛି। ତାକୁ ଆମେ ଆମ ଦହିରେ ଆଡ଼୍ କରିଦେବା। ଏବେ ପୁରା ରେଡ଼ି ହେଇଗଲା ଦହିବରା। ପ୍ରଥମ ଥର ମୋ ଶ୍ୱଶୁରଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ସେ ପୁରା ବତେଇ ଦେଇଛନ୍ତି। ଦେଖିପାରୁଥିବେ ମୋ ଦହିବରାର ଲୁକ୍ଟାକୁ କିଭଳି ଲାଗୁଛି। ଏବେ ଆମେ ଆଳୁଦମ ପାଇଁ ମୁଁ ରେଡ଼ି କରିଛି। ମୁଁ ଆଜି ବିନା ପିଆଜ ରସୁଣରେ ହିଁ ଆଳୁଦମ କରିବି, କାରଣ ବହୁତ କମ୍ ସମୟରେ ମୋତେ କରିବାର ଅଛି। ମୋତେ ଏଇ ଅଦା ଆଳୁଦମଟି ବହୁତ 10 ମିନିଟ୍ ଭିତରେ ରେଡ଼ି ହେଇଯାଏ। 10 ମିନିଟ୍ ବି ଲାଗନି, 5-7 ମିନିଟ୍ରେ। ଲଙ୍କା ଦେଇଦେଲେ, ଶୁଖା ଲଙ୍କା, ତେଲ ଦେଇକି 2ରୁ 3 ଚାମଚ ସେଥିରେ ଶୁଖା ଲଙ୍କା ଆଡ଼୍ କରିଦେଲେ। ଏବେ ଏଥିରେ ଅଳ୍ପ ପରିମାଣରେ, ଅଳ୍ପ ଟିକେ ଜିରା ମଧ୍ୟ ମୁଁ ଆଡ଼୍ କରିଛି। ଜିରା ପରେ ମୁଁ ଛେଚିକି ରଖିଥିବା, ହେମଦସ୍ତାରେ ଛେଚିକି ରଖିଥିଲି ଅଦା, ତାକୁ ଆଡ଼୍ କରିଦେଲି। ଅଦା ଆଡ଼୍ କଲା ପରେ ସେଥିରେ ଟିକେ ପାଣି ଦେଇଦେବା, କାରଣ ନହେଲେ ଅଦାଟା ପୁରା ହେଇଯାଏ ଗୋଟେ ଏମିତି ପିଣ୍ଡୁଳା ଟାଇପ୍ର ହୋଇଯାଏ। ତେଣୁ ମୁଁ ଟିକେ ପାଣି ଆଡ଼୍ କରିଦେଲି। ଏବେ ଏଥିରେ ହାଲକା କାଶ୍ମୀରୀ ଲାଲ ଗୁଣ୍ଡ ଆଉ ଲୁଣ ଆଡ଼୍ କରିଦେବା, ହଳଦୀ ଗୁଣ୍ଡ। ଏଇଟା ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ କାଟିକି ରଖିଥିବା 2ଟି ଟମାଟୋ, ଗୋଟେ ଛୋଟ ସାଇଜ୍ ଟମାଟୋ ଏବଂ ଗୋଟେ ବଡ଼ ସାଇଜ୍ ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ କିଛି ପାଣି ଆଡ଼୍ କରିଦେଇକି ଆମେ ଟମାଟୋଟିକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଏବେ ଦେଖିପାରୁଥିବେ ଭଲ ଭାବରେ ମୋର ସିଝି ଯାଇଛି, ଦେଖିପାରୁଥିବେ ତ ଆପଣ। ତାକୁ ଭଲ ଭାବରେ ମୁଁ ଟିକେ ପିଠା ଖଡ଼ିକାରେ କୁଟେଇ ଦେଉଛି, କାରଣ ଥିବ ଯଦି ଟାଣ ଟାଣ ଅଂଶ, ସେ ଭଲ ଭାବରେ ମିଶିଯିବ। ଏବେ ମୁଁ ସିଝେଇକି ରଖିଥିବା ଆଳୁକୁ ମୁଁ ଏଇଭଳି ଭାବରେ ଚିପିକି ହିଁ ପକାଇ ଦେଇଥାଏ। ମୁଁ କାଟେନି ଆଳୁକୁ, ମୋତେ ଏମିତି ହିଁ ଭଲ ଲାଗେ। ୟାଙ୍କୁ ବି ବହୁତ ପସନ୍ଦ ଏମିତି ଆଳୁଦମ। ଏବେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ଆଡ଼୍ କରିଦେଲି। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିଦିଏ। ଏବେ ଦେଖିପାରୁଥିବେ, ମୁଁ ଫୁଟେଇ ଦେଲି 10ରୁ 15 ମିନିଟ୍। ଏବେ ଆମର ଆଳୁଦମ ରେଡ଼ି। ଏଥର ମୁଁ ମୋ ନଣନ୍ଦଙ୍କ ପାଇଁ ରେଡ଼ି କରୁଛି। ତାଙ୍କୁ ଦହିବରା ଏବଂ ଆଳୁଦମ ଦେଲେ ସେ ଖାଇଦେବେ। ସେ ବି ବ୍ରସ୍ କରିସାରିଲେଣି। ସେଟା ଦହି ପାଣି ପରେ ପିଇବ ନା ଏଥିରେ ପକେଇବ? ଦେଖିପାରୁଥିବେ, ପ୍ରଥମେ ଦହିବରା 2ଟି, ତାପରେ ଆଳୁଦମ। କାକୁଡ଼ି କାଟିକି ରଖିଥିଲି, କାକୁଡ଼ିକୁ ଆଡ଼୍ କରିଦେଲି। ପିଆଜ ମଧ୍ୟ କାଟିକି ମୁଁ ରଖିଥିଲି, ପିଆଜ କିଛି ଆଡ଼୍ କରିଦେଲି। ଝୁରି ସେଉ କିଛି ଆଡ଼୍ କରିଦେଲି। ତାଙ୍କର ପୁରା କଟକ ଷ୍ଟାଇଲ୍ ଦହିବରା ହିଁ ଦରକାର, ସେ କଟକ ଷ୍ଟାଇଲ୍ ଦହିବରା ଖାଇବେ। ଏଥିରେ କିଛି ସସ୍ ଆଡ଼୍ କରିଦେଲି। ତ ଦେଖିପାରୁଥିବେ ମୋ ଦହିବରା ଚାଟ୍ର ଲୁକ୍। ଏବେ ସେ ଖାଇକି ରେଡ଼ି ହେଇକି ବାହାରିବେ, ପଳେଇବେ ଆଜି। ଆଉ thanks for watching.